ଆଜିର ଖୋଜରେ ସେହି ଇତିହାସର କଥା, ଯାହା ପୃଷ୍ଠଭୂମିରେ ରହିଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନେକ ଅକୁହା କଥା, ଅତୀତର ସୁଦୀର୍ଘ ଫର୍କ। ଓଡ଼ିଶାକୁ ସ୍ୱତନ୍ତ୍ର କରିପାରେ ଯେଉଁ ମାଟିର ଅବଦାନ କେବେ ବି ଭୁଲି ହେବ। ଆଜି ଏହି ରାଜ ପରିବାରକୁ ନେଇ ତୁମ୍ବି ତୋଫାନ, ମାଲିକାନା ଓ ସମ୍ପତ୍ତିକୁ ନେଇ ବିବାଦ। ଏଭଳି ସମୟରେ ଆମେ ମନେ ପକାଇବାକୁ ଚାହୁଁଛୁ ଏହି ରାଜ ପରିବାରର ଅବଦାନ। ଇଏ ହେଉଛି ପାରଳାଖେମୁଣ୍ଡିର ସେହି ପବିତ୍ର ମାଟି, ଯେଉଁ ମାଟିରେ ରାଜା ମହାରାଜାଧିରାଜ ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ରହିଛି ସମାଧି। ଏ ତାଙ୍କ ସମାଧି ସହିତ ରହିଛି ତାଙ୍କର ପୂର୍ବଜମାନଙ୍କର ସମାଧି ସ୍ଥଳ ମଧ୍ୟ। ଏହି ପବିତ୍ର ମାଟିରେ ମହାରାଜାଙ୍କର 1936 ମସିହା ଉତ୍କଳ ଗଠନର ପ୍ରମୁଖ ଅବଦାନ ଥିଲା, ଯାହାଙ୍କର ପ୍ରଚେଷ୍ଟାରେ ଏ ଓଡ଼ିଶା ପ୍ରଦେଶ ନାମରେ ମାନ୍ୟତା ପ୍ରାପ୍ତ କଲା। ସେ ଆଉ କେହି ନୁହନ୍ତି, ପାରଳାର ମହାରାଜ ଗଜପତି କୃଷ୍ଣଚନ୍ଦ୍ର ଦେବ। ଆଜକୁ 80 ବର୍ଷ ତଳର କଥା, 1936 ଅପ୍ରେଲ ପହିଲା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ଦେଶରେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବେ ଠିଆ ହେଲା ଓଡ଼ିଶା। ଆଜି ସେହି ଓଡ଼ିଆ ଭାଷାକୁ ଦେଶରେ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ସ୍ୱତନ୍ତ୍ର ରାଜ୍ୟଟିଏ ଲାଗି ଦିନେ ଲହୁ ଲୁହାଣ ହେବାକୁ ପଡ଼ିଥିଲା ଆମର ପୂର୍ବ ସୁରୀଙ୍କୁ, ଯେଉଁମାନେ ଏହି ସ୍ୱତନ୍ତ୍ର ଉତ୍କଳ ଗଠନରେ ଅନ୍ୟତମ ଅଗ୍ରଣୀ ସାରଥି ଥିଲେ। ମାଟି ମନେ ପକାଇ ଦିଏ ଓଡ଼ିଶା ପାଇଁ ଓଡ଼ିଆଙ୍କ ଦାବିର କଥା। 1930 ଜୁନ 7 ତାରିଖ ପ୍ରକାଶ ପାଇଲା ସାଇମନ କମିଶନ ସୁପାରିଶ। ଏହି ସାଇମନ କମିଶନ ସୁପାରିଶର ପ୍ରକାଶ ପାଇବା ପରେ ଲଣ୍ଡନରେ ପ୍ରଥମ ଗୋଲ୍ ଟେବୁଲ ବୈଠକର ଆୟୋଜନ କରାଗଲା। ଏହି ବର୍ଷ ବିହାର ଏବଂ ଓଡ଼ିଶାର ସରକାରୀ ପ୍ରତିନିଧି ରୂପରେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଯୋଗ ଦେଇଥିଲେ ପାରଳା ମହାରାଜ। ଜୁନ 7 ତାରିଖ ପ୍ରକାଶ ପାଇଥିଲା ସାଇମନ କମିଶନ ସୁପାରିଶ। ଏହା ପ୍ରକାଶ ପାଇବା ପରେ ବିଚାର ଆଲୋଚନା, ଇଂଲଣ୍ଡରେ ପ୍ରଥମ ଗୋଲ୍ ଟେବୁଲ ବୈଠକର ଆୟୋଜନ ହୋଇଥିଲା। ଏହି ବର୍ଷ ନଭେମ୍ବର 12 ରୁ 31 ଜାନୁଆରୀ 19 ତାରିଖ ଯାଏ ବିହାର ଓଡ଼ିଶାର ସରକାରୀ ପ୍ରତିନିଧି ରୂପେ ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେଥିରେ ଯୋଗ ଦେଇଥିଲେ ପାରଳା ମହାରାଜା। ସେଠାରେ 4 ପ୍ରଦେଶର ଉପାନ୍ତ ଅଞ୍ଚଳରେ ବସବାସ କରି ରହୁଥିବା ଓଡ଼ିଆଙ୍କ ଦୁଃଖ, ଦୁର୍ଦ୍ଦଶା ଓ ବାସ୍ତବ ସ୍ଥିତି ସମ୍ପର୍କରେ ବିଶେଷ ବିବରଣୀଯୁକ୍ତ ଏକ ସ୍ମାରକପତ୍ର ବାଣ୍ଟିଥିଲେ। ସ୍ୱତନ୍ତ୍ର ଉତ୍କଳ ଆନ୍ଦୋଳନକୁ ଆରମ୍ଭରୁ ମାନ୍ଦ୍ରାଜ ପ୍ରାଦେଶିକ ସରକାରଙ୍କଠାରୁ ଆରମ୍ଭ କରି ସେଠିକାର ନେତୃବୃନ୍ଦ ତୀବ୍ର ବିରୋଧ କରିଆସୁଥିଲେ, ମାତ୍ର ମହାରାଜଙ୍କ ବ୍ୟକ୍ତିତ୍ୱ ତଥା ପ୍ରଭାବଶାଳୀ ଭାଷଣରେ ପ୍ରଭାବିତ ହୋଇ ସମସ୍ତେ ଏହାକୁ ସମର୍ଥନ ଜଣାଇଥିଲେ। ସେହି ସର୍ବସମ୍ମତ ସମର୍ଥନ ସରକାରଙ୍କୁ ଏକ ରକମ ବାଧ୍ୟ କରିଥିଲା ସେହି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ। ତେଣୁ ପ୍ରଥମ ଗୋଲ୍ ଟେବୁଲ ବୈଠକର ଶେଷ ଦିନ ହିଁ ଭାରତ ବିଭାଗ ସଚିବ ସାର୍ ସାମୁଏଲ ନୀତିଗତ ଭାବେ ଘୋଷଣା କରିଥିଲେ, ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେବ। ସେହିଦିନ ହିଁ ସେହି ଖବର ଓଡ଼ିଶା ପଠାଇ ଦେଇଥିଲେ ମହାରାଜା। ସେହି ଖୁସିରେ ଓଡ଼ିଶାରେ ପ୍ରମୁଖ ନେତୃବର୍ଗଙ୍କ ଆୟୋଜନରେ ଏକ ବିରାଟ ସାଧାରଣ ସଭା ହୋଇଥିଲା। ସେଠାରେ ସଭାରେ ସଭାପତି ଭାଷଣ ପ୍ରସଙ୍ଗରେ କହିଥିଲେ, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ପ୍ରକୃତରେ ଓଡ଼ିଆ ଜାତିର ମୌଳମଣି। ସେଦିନର ସେହି ମହାନ ବ୍ୟକ୍ତିଙ୍କ ଉଦ୍ୟମରେ ଓଡ଼ିଶା ଦେଖିଥିଲା ସ୍ୱତନ୍ତ୍ରତାର ସ୍ୱପ୍ନ।